ଯେଉଁ ଧର୍ମେନ୍ଦ୍ର ପ୍ରଧାନ ମୁଁ ବଡ଼ାଟିଆ ଲୋକ ନୁହେଁ କରିନଥାନ୍ତି ମୋତେ ମୁହଁ ଲୁଚେଇଥାନ୍ତି ମୋ କଥା କୁହାଯ ମୋତେ ଇଏ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କିମ୍ବା ପିରିୟଡ଼ରେ ଓଡ଼ିଶାରେ ଇଟା ହେଉଛି ମାଷ୍ଟର ରଖିପାରୁନାହାନ୍ତି ଓପନ୍ ୟୁନିଭର୍ସିଟି କରିକି ଶିକ୍ଷକ ରଖିବ ମୋତେ ଏଇ କଥା କହିନି କେବେ ବ୍ୟକ୍ତିତ୍ୱ ବିହୀନ ଓଡ଼ିଶା ସ୍ୱାର୍ଥ ଆପଣଙ୍କ ଘର ଯଦି ଭଲ ଜାଗାରେ ଥିବା ଭଲ ମାନେ ଏକ୍ସେସବୁଲ ଥିବ ଚା ପିଇବା ଯାଇକି ପାଇପାରୁ ଶିକ୍ଷା ନୀତିରେ ବନେଇବ ବାକି ରହିଲା ମୁଁ ଏ ଅଞ୍ଚଳ ମୁଁ ବସିଛି ନା ପାର୍ଲାମେଣ୍ଟରେ କ୍ୟାବିନେଟରେ ମୋତେ ବସ ଆଜିର ଆଉ କିଛି ସମୟ ପରେ ଓଡ଼ିଶାର ଥାର୍ଡ ଫେଜ୍ର ଆଉ ଜାତୀୟ ସ୍ତରର ସିକ୍ସଥ ଫେଜ୍ର ନିର୍ବାଚନ ପ୍ରଚାର ଆଉ କିଛି ମିନିଟ୍ ପରେ ଶେଷ ହେବ ଏକ ପ୍ରକାର ପ୍ରାର୍ଥୀତ୍ୱ ଘୋଷଣା ହେବା ପରେ ମୁଁ ଆପଣଙ୍କ ପାଖରେ ନିରନ୍ତର ସମ୍ପର୍କରେ ଅଛି ଅପ୍ରିଲ ପ୍ରଥମ ସପ୍ତାହରୁ ଏ ପର୍ଯ୍ୟନ୍ତ ପାଖାପାଖି ଦୁଇ ମାସ ହେଲା ସଘନ ଅଭିଯାନ ମାଧ୍ୟମରେ ସମ୍ବଲପୁର ଲୋକସଭାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ ଆପଣଙ୍କ ସାଙ୍ଗରେ ମୁଁ ମିଶିଛି ଅଞ୍ଚଳର ଜନସାଧାରଣଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିବାର ମୋତେ ସୌଭାଗ୍ୟ ମିଳିଛି ଏ ଅଞ୍ଚଳର ପ୍ରସଙ୍ଗ ଆକାଂକ୍ଷା ଅପେକ୍ଷା ମୁଁ ମୋର ଯୋଜନା ସମ୍ପର୍କରେ ମୋର ଦାୟିତ୍ୱ ସମ୍ପର୍କରେ ନରେନ୍ଦ୍ର ମୋଦିଙ୍କର ଭିଜନ ସମ୍ପର୍କରେ ବି ଅବଗତ କରିବାର ଆପଣମାନେ ଅବସର ଦେଇଛନ୍ତି ଏ ଦୁଇ ମାସର ସମ୍ପର୍କରେ ମୁଁ ଆଜିର ଭେଟିବାର ଉଦ୍ଦେଶ୍ୟ ହେଲା ଆପଣଙ୍କୁ ଧନ୍ୟବାଦ ଦେବା ଆପଣମାନେ ବହୁତ ସକାରାତ୍ମକ ଢଙ୍ଗରେ ଇଏ ପ୍ରସଙ୍ଗ ଗୁଡ଼ିକୁ ଆପଣମାନେ ସମାଜ ଆଗରେ ଉପସ୍ଥାପିତ କଲେ ଗୁଡ଼ିଏ ନୂଆ ପ୍ରସଙ୍ଗ ଆପଣଙ୍କ ମାଧ୍ୟମରେ ମୁଁ ଅବଗତ ବି ହେଲି ପ୍ରତ୍ୟକ୍ଷ ତାକୁ ଗ୍ରାଉଣ୍ଡ ଜିରୋରୁ ଦେଖିବାର ଅବସର ବି ମିଳିଲା ଭାରତୀୟ ଜନତା ପାର୍ଟି ତ ମୂଳରୁ ଚେଷ୍ଟାରେ ରହିଲା ଏଥରର ନିର୍ବାଚନ ପ୍ରସଙ୍ଗ ଭିତ୍ତିକ ହଉ ଇସୁ ବେସ୍ଡ ନିର୍ବାଚନ ହଉ ଇସୁରେ ଆମର ପକ୍ଷରୁ ମତ ଯାଉ ଆମର ପ୍ରତିଦ୍ୱନ୍ଦ୍ୱୀ ତାର ମତ ଦଉ ଲୋକମାନଙ୍କୁ ନିର୍ଣ୍ଣୟ କରିବାର ଅବସର ଦିଆଯାଉ ନିଷ୍ପତ୍ତି କ'ଣ କରିବ ବୋଲି ଏଥିରେ ଆପଣମାନଙ୍କୁ ପୁଣି ମୁଁ ଆଉ ଥରେ ଧନ୍ୟବାଦ ଦଉଛି ମୁଁ ଆମର ଅପେକ୍ଷାରେ ତ ଆପଣମାନେ ବହୁତ ସହଯୋଗ କଲେ ବହୁତ ନୂଆ ନୂଆ କଥା ଅବଗତ କରିବାର ଆପଣମାନଙ୍କର ପରାମର୍ଶ ବି ରହିଲା ଓ ଆମ କଥାକୁ ବି ଆପଣ ସମାଜ ଆଗରେ ଠିକ୍ ଢଙ୍ଗରେ ଉପସ୍ଥାପିତ କରାଇପାରିଲେ ଆଉ କିଛି ସମୟ ପରେ ନିର୍ବାଚନ ର ପ୍ରଚାର ଅଭିଯାନ ଶେଷ ହେବ ବାକି କାଲି ସାଇଲେଣ୍ଟ ପିରିୟଡ଼ ରହିବ ପ୍ରଚାର ହେବ ନାହିଁ ପୂର୍ ଦିନ ମାନେ ଆସନ୍ତା ଦିନେ ଛାଡ଼ିକି ଭୋଟ୍ ହେବ ମୁଁ ଆଜି ଆପଣଙ୍କର ଗଣମାଧ୍ୟମର ଇଏ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଗୋଟେ ପ୍ରଥମ ନିବେଦନ କରିବା ପାଇଁ ଚାହିଁବି ରେକର୍ଡ ସଂଖ୍ୟାରେ ମତଦାନ ସମ୍ବଲପୁର ଲୋକସଭାର ବିଭିନ୍ନ ବିଧାନସଭାରେ ବିଭିନ୍ନ ବୁଥରେ ହଉ ଏଇଟା ମୁଁ ନିବେଦନ କରିବା ପାଇଁ ଚାହିଁବି ଭୋଟର ଭାଇ ଭଉଣୀମାନେ ଓଡ଼ିଶାରେ ଏଥର ଯୋଉ ଦୁଇଟା ଫେଜ୍ ନିର୍ବାଚନ ହେଇଛି ସେ ନିର୍ବାଚନରେ ଗୋଟେ ଲକ୍ଷଣ ଦେଖାଦେବି ଟ୍ରେଣ୍ଡ ଦେଖାଦେଇଛି ଟ୍ରେଣ୍ଡ ହେଲା ଗତା ପୂର୍ବଥରରୁ ଅଧିକା ଭୋଟ କରିବା ପୂର୍ବଥରରୁ ଅଧିକା ଭୋଟ ଗୋଟେ ବଡ଼ ସଂକେତ ଆପଣ ସମସ୍ତେ ଅନୁଭବୀ ଲୋକ ବଡ଼ ସଂକେତ ସରକାର ପରିବର୍ତ୍ତନର ମୁଁ ଆଗରୁ ବି କହିଛି ଓଡ଼ିଶାରେ ପରିବର୍ତ୍ତନର ଲକ୍ଷଣ ବହୁତ ସ୍ପଷ୍ଟ ଭାବେ ବାହାରି ହେଉଛି ଭାରତୀୟ ଜନତା ପାର୍ଟି 21ରୁ 21 ଲୋକସଭା ଜିତିବ ଓଡ଼ିଶାରେ ବହୁମତ ସହ ଆମେ ପ୍ରଥମ ବିଜେପି ସରକାର ଗଠନ ହେବ ଦୁଇ ଚାରି ଦିନ ତଳେ ମାନନୀୟ ପ୍ରଧାନମନ୍ତ୍ରୀ ଗୋଟିଏ ଟିଭି ଇଣ୍ଟରଭ୍ୟୁ ମାଧ୍ୟମରେ ତାଙ୍କୁ ବହୁତ ସ୍ପଷ୍ଟତା ସହ କହିଛନ୍ତି ଯେ ମୁଁ ମୋର ଅନୁମାନ ପ୍ରଧାନମନ୍ତ୍ରୀ କହିଛନ୍ତି ମୁଁ ମୋର ଅନୁଭବରୁ କହୁଛି ଯେ ଓଡ଼ିଶାରେ ପରିବର୍ତ୍ତନ ସବୁ ଲକ୍ଷଣ ଦେଖାଦେଇଛି ସମ୍ବଲପୁର ଅଞ୍ଚଳରେ ବି ତାର ବାତାବରଣ ଅଛି ଏ ପରିବର୍ତ୍ତନକୁ ଆହୁରି ସ୍ପିଡ୍ କରିବା ପାଇଁ ଆହୁରି ଆଗକୁ ନେବା ପାଇଁ ଅଧିକା ସଂଖ୍ୟାରେ ଭୋଟ ହଉ ଏଇଟା
ଆପଣଙ୍କ ମାନଙ୍କ ମାଧ୍ୟମରେ ଆମର ସମ୍ବଲପୁରର ତଥା ଓଡ଼ିଶାର ଥାର୍ଡ ଫେଜ୍ର ଯେଉଁ 6ଟି ଲୋକସଭାରେ ଆଉ 42ଟି ବିଧାନସଭାରେ ଭୋଟ୍ ହେବ ମୋର ନିବେଦନ ରହିବ। ମୁଁ ଆଉ ଗୋଟିଏ କଥା ମୋର ଆରମ୍ଭରେ ମନରେ ଥିଲା, ଯେହେତୁ ମୁଁ ମୋ ଦଳର ଜଣେ କାର୍ଯ୍ୟକର୍ତ୍ତା, ମୁଁ ସାରା ଓଡ଼ିଶାର ପ୍ରଚାର ଅଭିଯାନରେ ବିଗତ ଦିନମାନଙ୍କରେ ଯାଇଛି। ଏଥର ନିଜେ ଲଢୁଥିବା କାରଣରୁ ମୁଁ ଯେତିକି ମାତ୍ରାରେ ପ୍ରଚାର ଅଭିଯାନକୁ ଯିବା କଥା ମୁଁ ଯାଇପାରିନି, କିନ୍ତୁ ମୋ ମନରେ ଗୋଟେ ଅପେକ୍ଷା ଥିଲା, ଗୋଟେ ଯୋଜନା ଥିଲା, ମୁଁ ମୋର ବନ୍ଧୁମାନଙ୍କୁ ସେୟାର କରିଥିଲି, ଆମେ ଏଥର ସମ୍ବଲପୁର ଓଡ଼ିଶା ନିର୍ବାଚନଟା ଲଢିବା। ମୁଁ ସେଥିପାଇଁ ଆଉଥରେ ଆପଣଙ୍କୁ କୃତଜ୍ଞତା ଦେବି, ଆପଣମାନେ ସେଟାକୁ ଅବସର କରିବାକୁ ଆମ ଯୋଜନାଟାକୁ ସହଯୋଗୀ ହେଲେ। ଆମେ ସମ୍ବଲପୁର ରହିକି ଯେଉଁ ପ୍ରସଙ୍ଗ ସବୁ ଉଠେଇଲୁ, ଯେ ଓଡ଼ିଶାର ନେତୃତ୍ୱ କିଏ ନେବ, ଓଡ଼ିଶାର ନେତୃତ୍ୱ ଓଡ଼ିଆ ଲୋକ କିଏ ନେବ ନା ବାହାର ଲୋକ କିଏ ନେବ, ଇଏ ଆଜି ଓଡ଼ିଶାର ଅସ୍ମିତା ସହ ଏଇଟା ମୂଳ ପ୍ରସଙ୍ଗ ହେଇଛି। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ପ୍ରସଙ୍ଗକୁ ଆରମ୍ଭରେ ମୁଁ କହିବା ଆରମ୍ଭ କଲି, ଆପଣମାନେ ତାକୁ ଆଗକୁ ନେବେ ନେବେ, ପରେ ପୁଣି ରାଜନୀତିରେ ଏଇ ତର୍କ ଗଣତନ୍ତ୍ର ଏଇଟା ତ ଥାଏ, ପୁଣି ପକ୍ଷ ଉଠିଲେ ପୁଣି ଅନ୍ୟମାନେ ମତ ଦେଲେ ସେଟା ବିତର୍କ ହବ, ବିବାଦ ହବ, ଚର୍ଚ୍ଚା ହବ, ଲୋକ ନିର୍ଣ୍ଣୟ କରିବେ। ମୁଁ ଅନେକ ପ୍ରସଙ୍ଗ କହିପାରେ, 24 ବର୍ଷର ଅପାରଗତା ସମ୍ପର୍କରେ ଆମେ ପ୍ରଶ୍ନ ଉଠାଇଥିଲୁ, ମୁଁ ବାରମ୍ବାର କହୁଥିଲି, ଆଜି ତାକୁ ଦୋହରେଇବି ଆଉଥରେ, ମହାନଦୀ ତଳେ ମୁଁ ହୋଲି ବେଳେ ସେଥିରେ ଯୋଉ ଆସିଥିଲି, ଯୋଉ ସମୟରେ ପ୍ରଥମଥର ଆସିଥିଲି, ହୋଲି ବେଳେ ଡାଇରିଆ ହେଇଥିଲା। ମୁଁ ଯେଉଁ ମନେ ପଡୁଛି, ମୁଁ ବୁର୍ଲାରେ ପ୍ରଥମ ଥର କରିକି ଆପଣମାନଙ୍କୁ ଭେଟିଥିଲି, ବଡ଼ ହସ୍ପିଟାଲରେ ହୀରାକୁଦ ଅଞ୍ଚଳର ଡାଇରିଆ ପୀଡ଼ିତ ଲୋକମାନଙ୍କୁ ଭେଟି ସାରିକି ମୁଁ ତଳେ ଭେଟି କହିଥିଲି ଯେ ମୋ ପାଇଁ ଏକ ଆଶ୍ଚର୍ଯ୍ୟଜନକ ଖବର ହେବ, ମାର୍ଚ୍ଚ ମାସରେ ଡାଇରିଆ ହେଇଛି। ତା ମାନେ ସମ୍ବଲପୁର ଅଞ୍ଚଳରେ ସ୍ୱଚ୍ଛତା ଅଭାବ ଅଛି, ନଗର ନିଗମ କାମ କରୁନାହିଁ, ପିଇବା ପାଣି ଆଉ ସ୍ୱରେଜ ଲାଇନ କୋଉଠି ନା କୋଉଠି କ୍ରସ କନେକ୍ସନ ହେଉଥିବା କାରଣରୁ, ୱାଟର ପଲ୍ୟୁସନ କାରଣରୁ ଲୋକଙ୍କୁ ହଇଜା ପର୍ଯ୍ୟନ୍ତ ହେଲା, ଲୋକ ମରିବିଗଲା, ଶତାଧିକ ଲୋକ ହସ୍ପିଟାଲାଇଜ ହେଲେ। ମୁଁ ତାଙ୍କୁ ଦେଖିବା ପାଇଁ ଯାଇଥିଲି ବଡ଼ ମେଡିକାଲ, ସମ୍ବଲପୁର ବୁର୍ଲା ମେଡିକାଲ କଲେଜକୁ, ସେଠୁ ଆସିକି ମୁଁ ଏ କଥା କହିଥିଲି, ଇଏ ମୋ ପାଇଁ ପ୍ରଶ୍ନ ଗୋଟେ ନୂଆ କଥା। ପରେ ମୁଁ ଭୁଲିକି ଗୋଟେ କଥା ବାରମ୍ବାର କହିଲି, ଆପଣ ତାକୁ ଉଠେଇଲେ, ସମ୍ବଲପୁରରେ ନାଳି କୋଉଟା ଗଳି କୋଉଟା ରାସ୍ତା କୋଉଟା ଜଣାପଡୁନି, ଇଏ ତ ଲୋକମାନଙ୍କଠୁ ଟ୍ୟାକ୍ସ ନେଇସାରିକି ୟାଙ୍କୁ ଅଣଦେଖା କରିବା, ଇଏ ତ ଗୋଟେ କ୍ରିମିନାଲ ଅଫେନ୍ସ, ଇଏ କ୍ରିମିନାଲ ଅଫେନ୍ସର ଦାୟୀ କିଏ ରହିବ, ଇଏ ଭୋଟ ନିର୍ଣ୍ଣୟ କରିବ। ସମ୍ବଲପୁରରେ ଅନେକ ପ୍ରସଙ୍ଗ ଅଛି, ମୁଁ କିନ୍ତୁ 2ଟି ପ୍ରସଙ୍ଗକୁ ଏଠି କେବଳ ମନେ ପକାଇବା ପାଇଁ ଚାହିଁବି, ଯେ ଏଠି ହାଇକୋର୍ଟ ନେଇକି ଏଠି ଗୋଟେ ଆକାଂକ୍ଷା ଦଶନ୍ଧିରୁ ଅଛି, ଏଟା ଅଚାନକ କୋଉ ଗୋଟେ ପ୍ରସଙ୍ଗ ନୁହେଁ, ଏଟା ଦଶନ୍ଧି ଧରିକି ହାଇକୋର୍ଟ ଏଠି ବେଞ୍ଚ ହଉ, ଏଠି ଗୋଟେ ଅପେକ୍ଷା, ଓଡ଼ିଶାର ଅପେକ୍ଷା, ଏଇଟା ମୋର ବିଲକୁଲ ପଶ୍ଚିମ ଓଡ଼ିଶାର ଅପେକ୍ଷା କହିବିନି, ଓଡ଼ିଶା ଆଜି ଏପଟ ଅଞ୍ଚଳରେ ଗୋଟିଏ ହାଇକୋର୍ଟ ହଉ, ଏଇଟା ଓଡ଼ିଶାକୁ ଲାଭ ଦେବ, କଟକ ପଟୁ ହାଇକୋର୍ଟରୁ କେସ୍ ସେପଟକୁ ପଳାଇ ଆସିଲେ କଟକ ପଟର କେସ୍ ଗୁଡ଼ିକ ସହଜରେ ଆହୁରି ଫଇସଲା ହବ, ଓଡ଼ିଆ ଲୋକଙ୍କୁ ନ୍ୟାୟ ଅଧିକ ଜଲ୍ଦି ମିଳିବ, ଡିସେଣ୍ଟ୍ରାଲାଇଜ୍ କାମ ହେଲେ, ଏଇଟା ଓଡ଼ିଶାର ପ୍ରସଙ୍ଗ ବିଲକୁଲ, ଏଇଟା ପଶ୍ଚିମ ଓଡ଼ିଶାର ପ୍ରସଙ୍ଗ କିମ୍ବା ସମ୍ବଲପୁରର ପ୍ରସଙ୍ଗ ନୁହେଁ, ବେଷ୍ଟ ହାଇକୋର୍ଟ ତ ପୁଣି ଜିଲ୍ଲାରେ ହବନି, ଦୁଇ ଜାଗାରେ ହବ, ଗୋଟେ କିମ୍ବା ଦୁଇ ଜାଗାରେ ହବ, ଦ୍ୱିତୀୟ କୋଉଠି ଓଡ଼ିଶାରେ ହବ, ସମ୍ବଲପୁରରେ ହବ। ସମ୍ବଲପୁରରେ ମୋର ଯାହା ଜାଣିବାର ଅଛି, ଆମର ପ୍ରତିଦ୍ୱନ୍ଦ୍ୱୀ ସବୁଆଡେ ତ ଗଲେ, ହାଇକୋର୍ଟ ମାନେ ଆମର ଡିଷ୍ଟ୍ରିକ୍ଟ ବାହାରକୁ ଯାଇନାହାନ୍ତି, ଶାସକ ଦଳ ଲୋକମାନଙ୍କର ନୈତିକତା ନାହିଁ, ମୋ ପାଖରେ ଯାହା ଖବର ଅଛି, ଜିଲ୍ଲା ବାହାରକୁ ଯାଇକି ଆଶୀର୍ବାଦ ନେବା ପାଇଁ ମୁଁ ଯାଇଥିଲି, ଆମର ସହଯୋଗୀ ବନ୍ଧୁ ଜୟନାଲ ମିଶ୍ର ବି ଆମେ ଉଭୟ ଯାଇଥିଲୁ, ଆମେ ବାହାରେ, ମୋତେ ତ ବହୁତ ଆନନ୍ଦ ଆସିଲା, ବାହାରେ ମୋର ବହୁତ ପୁରୁଣା ବନ୍ଧୁ ଦେଖା ହେଲେ, ବହୁତ ଗୁରୁଜନମାନେ ଦେଖା ହେଲେ, ଆମକୁ ପରାମର୍ଶ ଦେବା ପାଇଁ ବି ଲୋକ ଦେଖା ହେଲେ, ଗୋଟେ ନ୍ୟୁଟ୍ରାଲ କଥା ବି ସାମ୍ନାକୁ ଆସିଲା। କିନ୍ତୁ ଆମର ଯିଏ ପ୍ରତିଦ୍ୱନ୍ଦ୍ୱୀ ମାନେ ବିଜୁ ଜନତା ଦଳ ବାଲା, ହାଇକୋର୍ଟ ଯାଇନାହାନ୍ତି, ଗଲେନି କଣ ପାଇଁ, ତାଙ୍କ ଇଚ୍ଛା, କୋଉ ଜାଗାକୁ ଯିବେ ନ ଯିବେ, କାହାର ଆଶୀର୍ବାଦ ନ ନେବେ, ତାଙ୍କ ଇଚ୍ଛା, କିନ୍ତୁ ହାଇକୋର୍ଟ ମାନେ ଡିଷ୍ଟ୍ରିକ୍ଟ ବାହାରକୁ ଯିବା କେବଳ ଲୋକଙ୍କ ଆଶୀର୍ବାଦ ନେବା ନଥିଲା, ପ୍ରସଙ୍ଗ ଥିଲା, ଏ ଅଞ୍ଚଳ ପ୍ରତି ମୁଁ କହିଲି, ସମ୍ବଲପୁରକୁ ରାଜ୍ୟ ସରକାର ଅଣଦେଖା କରୁଛି, ପଶ୍ଚିମାଞ୍ଚଳକୁ ରାଜ୍ୟ ସରକାର ଅଣଦେଖା କରୁଛି, ଏ ଅଞ୍ଚଳର ଯେତିକି ଭାଗ ଅଛି, ଡବ୍ଲ୍ୟୁଓଡିସି ହେଡକ୍ୱାର୍ଟର କାହିଁକି ଭୁବନେଶ୍ୱରରେ ହବ,
କହିଲେ କିନ୍ତୁ ଉତ୍ତର ଦେବ ନା, ଏଇଟା ତ ପ୍ରସଙ୍ଗ। ଏଇଠି ଓଡ଼ିଶାର ଓପନ୍ ୟୁନିଭର୍ସିଟିର କେନ୍ଦ୍ର ସମ୍ବଲପୁର, ଓପନ୍ ୟୁନିଭର୍ସିଟି ନାକ୍ ଆପ୍ରୁଭାଲର ଆପ୍ଲିକେସନ ବି କରିପାରୁନି। କ'ଣ ପାଇଁ? ଶିକ୍ଷକ ନାହାନ୍ତି, ପ୍ରାଧ୍ୟାପକ ନାହାନ୍ତି, କିଏ ନିଯୁକ୍ତି କରିବ? ଜିଏମ୍ ୟୁନିଭର୍ସିଟିରେ ପର୍ଯ୍ୟାପ୍ତ ଶିକ୍ଷକ ଅଛନ୍ତି କି? ସମ୍ବଲପୁର ୟୁନିଭର୍ସିଟିରେ ପର୍ଯ୍ୟାପ୍ତ ଶିକ୍ଷକ ଅଛନ୍ତି କି? ଓଡ଼ିଶାର ମେଟ୍ରିକୁଲେସନର ପର୍ଯ୍ୟନ୍ତରୁ 50% ପିଲା ପାଠ ଛାଡ଼ି ଦେଉଛନ୍ତି, ଏଗୁଡ଼ିକ ପ୍ରସଙ୍ଗ। ଓଡ଼ିଶାରେ ହସ୍ପିଟାଲରେ ଡାକ୍ତର ନାହାନ୍ତି। ମୁଁ ଏ ଭିତରେ ପୁରା ଇଏ ଲୋକସଭା ନିର୍ବାଚନ ମଣ୍ଡଳୀରେ ପୁରା ପିଏସ୍ସି ସିଏସ୍ସି ଲେଭୁଲକୁ ଜଣେ ଆଶୀର୍ବାଦ ନେବା ପାଇଁ ଯାଇଛି। ମୁଁ ସବୁଠି ପଚାରିଛି, ଭାଷଣ ଦେବା ପୂର୍ବରୁ ପଚାରିଛି ଯେ ଏଇ ପିଏସ୍ସିରେ ଏଇ ସିଏସ୍ସିରେ ଯେତିକି ଡକ୍ଟର ରହିବା କଥା ଅଛନ୍ତି କି? ମୋତେ ଗୋଟେ ବି ପିଏସ୍ସି ସିଏସ୍ସି ଅଞ୍ଚଳରେ ସନ୍ତୋଷଜନକ ଉତ୍ତର ମିଳିନାହିଁ ଯେ ଏଇଠି ଡକ୍ଟରମାନେ ପର୍ଯ୍ୟାପ୍ତ ଅଛନ୍ତି। ଏଗୁଡ଼ିକ ପ୍ରସଙ୍ଗ, ଶାସକ ଦଳ ତରଫରୁ ଏଗୁଡ଼ାକରେ ଉତ୍ତର କିଛି ନଥିଲା। ହଁ, ଗାଳି ମନ୍ଦ ବହୁତ କରିଛନ୍ତି, ତାଙ୍କ ବିବେକ ଉପରେ ଚାହିଦା ଆପଣମାନଙ୍କ ଆଗରେ ସେସବୁ କରିଛନ୍ତି। ବହୁତ ବିଲୋ ବେଞ୍ଚ ଯାହାକୁ କୁହାଯାଏ ସେ ତାଙ୍କ ସଂସ୍କାର, ତାଙ୍କ ସଂସ୍କାର ସେଥିରେ ସେ ତାଙ୍କୁ ତାଙ୍କ ବିବେକ ଆପଣମାନଙ୍କ ଆଗରେ ମୁଁ ସବୁ ଛାଡ଼ୁଥିଲି। କିନ୍ତୁ ଗାଳି ଚାଲିବ, ଗାଳି କହିଲେ ଚଳିବ, ଠିକ ଅଛି, ତୁମେ ତମ ଢଙ୍ଗରେ କହିଲେ ଲୋକ ହେଲେ ବିଚାର କରିବେ, କିନ୍ତୁ ପିଇବା ପାଣି, ଡାକ୍ତର, ଶିକ୍ଷକ, ଦାଦନ, ଏଗୁଡ଼ାକ ପ୍ରସଙ୍ଗ। ଏଇଠି ହାଇକୋର୍ଟ ବେଞ୍ଚ, ଏଇଠି ହନୁମାନ ଜୟନ୍ତୀରେ ଗତବର୍ଷ ହନୁମାନ ଜୟନ୍ତୀରେ ଗତ ଥର ଯାହା ପରିସ୍ଥିତି ହେଲା ତାର ପ୍ରଶ୍ନ ତ ରହିଲା ନା ସେ ଜାଗାରେ, ଉତ୍ତର କାହିଁ? ଅପର ପକ୍ଷରେ ଆମେ ସାର୍ବଜନୀନ ରୂପେ କହିବେ ଯେ ଆମେ ମସଜିଦ ବନେଇମୁ, ହନୁମାନ ଜୟନ୍ତୀ ବନ୍ଦ ହେବ, କିନ୍ତୁ ଅପର ପକ୍ଷରେ କହିବା ଆମେ ମସଜିଦ ବନେଇମୁ। ଇଏ ଗଣତନ୍ତ୍ରରେ ଏଗୁଡ଼ିକ ହିଁ ଯଦି ପ୍ରସଙ୍ଗ ଆପଣଙ୍କ ପାଖରେ ଅଛି, ମସଜିଦ ବନେଇବାଟା ଆପଣଙ୍କର ପ୍ରସଙ୍ଗ, ପିଇବା ପାଣିଟା ପ୍ରସଙ୍ଗ ନୁହେଁ, ଶିକ୍ଷକ ନ ରଖିବାଟା ପ୍ରସଙ୍ଗ ନୁହେଁ, ଚାଷୀକୁ ଅଣଦେଖା କରିବାଟା ହିଁ ଆପଣଙ୍କର ପ୍ରସଙ୍ଗ, ଏଗୁଡ଼ା ବିଚାର ହେବା ଦରକାର। ଏଥିରେ ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳ ସମ୍ପର୍କରେ ଦୁଇ ତିନିଟା କଥା କହିଛି ଆମ ମ୍ୟାନିଫେଷ୍ଟୋରେ। ଆମେ ମ୍ୟାନିଫେଷ୍ଟୋ କହିଛୁ ଧାନ କ୍ୱିଣ୍ଟାଲ 3100 ହେବ। ଏହାର ସବୁଠୁ ବଡ଼ ଭାଇବ୍ରେସନ ସମ୍ବଲପୁର ବରଗଡ଼ ଅଞ୍ଚଳରେ ଅଛି। ଆମେ ବରଗଡ଼ ଲୋକସଭାର ଜିଲ୍ଲାର 5ଟି ଯାକ ବିଧାନସଭା ଜିତିବୁ ଏହି ଆଧାରରେ। ସମ୍ବଲପୁରରେ ବି ଏ ପ୍ରସଙ୍ଗ କାରଣରୁ ବହୁତ ଜନସମର୍ଥନ ଆମ ଦଳକୁ ମିଳୁଛି। ମହିଳାମାନଙ୍କୁ ଆମେ 50,000 ଟଙ୍କା ଓଡ଼ିଶାରେ ସରକାର ହେଲା ପରେ ସୁଭଦ୍ରା ଯୋଜନାରେ ତାଙ୍କୁ ଦେବୁ, ଏହା ଋଣ ନୁହେଁ, ଏଥିରେ କୌଣସି ସୁଧ ନାହିଁ, ଗୋଟେ କୁପନ ଦିଆଯିବ, କୁପନ 2 ବର୍ଷ ଭିତରେ, ଏକାଥରକେ ବି ଦରକାର ନାହିଁ, ଏକାଥରକେ ନେଇପାରିବେ, 2 ବର୍ଷ ଭିତରେ ସେମାନେ କେତେବେଳେ ବି ଉଠେଇ ପାରିବେ। ଝିଅର ଲ୍ୟାପଟପ୍ ଦରକାର ହେବ, ସେ ପଇସା ଉଠେଇ ପାରିବେ, ପୁଅକୁ ବାହାରକୁ ପଢ଼େଇବା ପାଇଁ ଦରକାର ପଇସା କିଛି ଦରକାର ହେଇପାରିବେ, ସେ ଉଠେଇ ପାରିବେ, କିଛି ନିଜେ ବ୍ୟବସାୟ କରିବେ, କିଛି ନିଜେ ବ୍ୟବସାୟ କରିବେ, ତାକୁ ତା ପାଇଁ ସେ ପଇସା ଖର୍ଚ୍ଚ କରିପାରିବେ। ଭତ୍ତା 1,000 ରୁ 3,000 କରିବୁ। ସମ୍ବଲପୁରରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନା କରାଯିବ, ସବୁ ଜିଲ୍ଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ହେବ, ବୁଣାକାରମାନଙ୍କ ପାଇଁ ସମ୍ବଲପୁରରେ ଗୋଟେ ବଡ଼ ହବ୍ ତିଆରି କରାଯିବ, ଏକ୍ସପୋର୍ଟ ଇମ୍ପୋର୍ଟର ହବ୍ ତିଆରି କରାଯିବ, କୃଷି ଅର୍ଥନୀତିର ଗୋଟେ ନୂଆ ଢାଞ୍ଚା ତିଆରି କରାଯିବ। ଏଗୁଡ଼ିକ ସବୁ ଆମେ ଆମ ପତ୍ରରେ ଲେଖିଛୁ, ଆମର ସଂକଳ୍ପ ପତ୍ରରେ ଆମେ ଲେଖିଛୁ। ବନ୍ଧୁମାନେ, ଶେଷରେ ମୁଁ ଗୋଟେ ବାରମ୍ବାର କଥା କହିଛି ଯେ ଯେହେତୁ ମୋର ବି ଗୋଟେ ଦୃଷ୍ଟି ଅଛି, ମୁଁ ଏ ଅଞ୍ଚଳର ଦରଖାସ୍ତ କରିଛି ପ୍ରତିନିଧି ହେବା ପାଇଁ। ସମ୍ବଲପୁରକୁ ଆଗାମୀ ଦିନରେ ଓଡ଼ିଶାର ଏକ ପ୍ରମୁଖ ସହର କରିବା ସହ ଭାରତବର୍ଷର 50ଟି ପ୍ରମୁଖ ସହର ଭିତରେ ଆମେ ୟାକୁ ସ୍ଥାନ ଦେବାର ପ୍ରୟାସ କରିବା। ତାର ମାନେ ସହର ବହୁତ ସୁନ୍ଦର ହେଉ, ସ୍ୱଚ୍ଛ ହେଉ, ସବୁ ଆଧୁନିକ ସୁବିଧାରେ ଯୁକ୍ତ ହେଉ, ନଲେଜ ବେସ୍ଡ ଇକୋନୋମିର ଗୋଟେ କେନ୍ଦ୍ର ଯଦି ହେବ, ଏଇଠି ଗୋଟେ ନୂଆ ଯୁଗର ବ୍ୟବସାୟ ତିଆରି ଏଠି ହେଉ,
ଟେକ୍ନୋଲୋଜି ଇନୋଭେସନ୍ ଷ୍ଟାର୍ଟଅପ୍ ର ଦୁନିଆ ଏଇଠି ବନୁ ଯୁବକ ଲୋକମାନଙ୍କୁ ଯୁବତୀ ଲୋକମାନଙ୍କୁ ଏଇଠି ନୂଆ ରୋଜଗାର ସୃଷ୍ଟି କରିବାରେ ଅବସର ମିଳୁ ଏ ପାଇଁ ଏଇଟା କେବଳ ସମ୍ବଲପୁରକୁ ଲାଭ ଦେବ ନାହିଁ ଓଡ଼ିଶାକୁ ଲାଭ ଦେବ ଦେଶକୁ ଲାଭ ଦେବ କାରଣ ଜ୍ଞାନଟା କେବଳ ବଡ଼ ବଡ଼ ଜାଗାରେ ନାହିଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ରଣନୀତି ଅଛି ଟାୟାର ଟୁ ଟାୟାର ଥ୍ରୀ ସିଟିରେ ବହୁତ କ୍ଷମତା ଅଛି ଟ୍ୟାଲେଣ୍ଟ ପୁଲ୍ ଅଛି ସମ୍ବଲପୁର ତା ଭିତରୁ ଗୋଟିଏ ଆମର ସମ୍ବଲପୁରକୁ ଆମେ 50 ସହର ଭିତରେ ନେବାର ଗୋଟେ ପ୍ରୟାସ କରିବା ଏଇଟା ଗୋଟେ ମୁଁ କଳ୍ପନା ଆପଣଙ୍କ ଯୁଦ୍ଧରେ ଶିକ୍ଷା ସ୍ୱାସ୍ଥ୍ୟ ପରିବେଶ ପର୍ଯ୍ୟଟନ ଆସ୍ଥା ସମ୍ବଲପୁର ଆସ୍ଥାର ସହର ସମ୍ବଲପୁର ଟେକ୍ସଟାଇଲ୍ର ସହର ସମ୍ବଲପୁର ସଙ୍ଗୀତ ନୃତ୍ୟର ସହର ସମ୍ବଲପୁର କୃଷକ ଲୋକମାନଙ୍କ ସହର ସମ୍ବଲପୁର ଇନୋଭେଟିଭ୍ ଲୋକମାନଙ୍କ ସହର ବୁର୍ଲା ମେଡିକାଲ କଲେଜ ଆଇଆଇଏମ୍ ୟୁନିଭର୍ସିଟି ଦୁଇଟି ସବୁ ମିଶିଲେ ଟ୍ୟାଲେଣ୍ଟ ପୁଲ୍ ଏଇଠି ଅଛି ଏସବୁରେ ଆମେ ଗୋଟେ ପ୍ରସଙ୍ଗ ପାଇଁ ମନ ବନେଇକି ଆମେ ପ୍ରସଙ୍ଗ କରିଲୁ ଗୋଟେ ବଡ଼ ପ୍ରସଙ୍ଗ ଆମେ ଏଠି ଉଠେଇଛୁ ଯେ ମହାନଗର ନିଗମଟା ଗଲା କୁଆଡ଼େ ଉତ୍ତର କ'ଣ ଉତ୍ତର ମଝିରେ ମଝିରେ ମୁଁ ଆପଣଙ୍କ ମାଧ୍ୟମରେ ଶୁଣିଲି ଯେ ହାଇକୋର୍ଟ ଟିପ୍ପଣୀ ଦେଇଛି ରୋକ ଲଗେଇ ହାଇକୋର୍ଟ ରୋକ ଲଗେଇଛି ଆପଣ କଣ୍ଟେଷ୍ଟ କରୁନାହାନ୍ତି ଆପଣ ଏଡ଼େ ବଡ଼ ସବୁ ଏତେ କୋଟି କୋଟି ଟଙ୍କା ଲକ୍ଷ ଲଗେଇ ଆପଣ ରଥଯାତ୍ରା ବନ୍ଦ କରିବା ପାଇଁ ଓକିଲ ଲଗାଉଛନ୍ତି ଆପଣ ସମ୍ବଲପୁର ସହରର ନାଗରିକମାନଙ୍କୁ ନାଗରିକ ସୁବିଧା ପାଇଁ ଯିଏ ବି ଜିତୁ ଆପଣ ଦଳ ବି ଜିତି ହେଇପାରନ୍ତା ଆମେ ବହୁତ ଦମ୍ଭ ଯେ ଆମେ ସବୁଆଡ଼େ ଜିତିଥିଲେ ବି ଜିତିଥାନ୍ତେ ନିର୍ବାଚିତ ପ୍ରତିନିଧିମାନଙ୍କର ନିଗମ କ'ଣ କଲେନି 13 ପର୍ଯ୍ୟନ୍ତ କାହିଁକି ନିଗମ ହେଇନି ତେଣୁ ଏସବୁକୁ ଦୃଷ୍ଟିରେ ରଖିଲେ ସମ୍ବଲପୁର ଏଥର ତାଙ୍କୁ ରିଜେକ୍ଟ କରିବ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ସିଧା ଯୋଡ଼ି ହେବ ମୋର ସୌଭାଗ୍ୟ ମୁଁ ଗୁଣ୍ଡୁଚି ମୂଷା ରୂପେ ଆପଣଙ୍କର ବାର୍ତ୍ତାକୁ କେନ୍ଦ୍ର ସରକାର ପାଖରେ ପହଞ୍ଚାଇବି କେନ୍ଦ୍ର ସରକାରର ଯୋଜନାକୁ ସମ୍ବଲପୁର ଲୋକସଭାକୁ ଆଣିବି ସମ୍ବଲପୁର ଲୋକସଭାରେ ଇଏ ଗୋଟେ ମଲ୍ଟି ଡାଇମେନ୍ସନାଲ ମଲ୍ଟି କଲ୍ଚରାଲ ମଲ୍ଟି କସ୍ମୋପଲିଟିଆନ କନ୍ଷ୍ଟିଚୁଏନ୍ସି ଏଠି ଅର୍ବାନ ପପୁଲେସନ ଅଛି ଟ୍ରାଇବାଲ ପପୁଲେସନ ଅଛି ବଞ୍ଚିତ ବର୍ଗର ଲୋକମାନଙ୍କ ସଂଖ୍ୟା ଏଠି ବହୁତ ବଡ଼ ଚାଷୀମାନଙ୍କର ସଂଖ୍ୟା ଏଠି ବହୁତ ବଡ଼ ଖଣିଜ ସମ୍ପଦରେ ଭରପୁର ଏଇ ଅଞ୍ଚଳ ରେଙ୍ଗାଳି ଛେଣ୍ଡିପଦ ଦୁଇଟି ମିନେରାଲ ବେଲ୍ଟର ଇଏ କନ୍ଷ୍ଟିଚୁଏନ୍ସି ଅଛି କଳକାରଖାନା ଏଇଠି ଏ କନ୍ଷ୍ଟିଚୁଏନ୍ସିରେ ଲୁହା ଉତ୍ପାଦନର ବହୁତ ବଡ଼ ଦୁଇଟା ବଡ଼ ବଡ଼ କାରଖାନା ଅଛି ଆଲୁମିନିୟମ ପ୍ରଡକ୍ସନର ବହୁତ ବଡ଼ କାରଖାନା ଅଛି ୟାକୁ ନେଇକି ମାନେ ନୂଆ ଅର୍ଥନୀତି ନୂଆ ଯୁଗର ଅର୍ଥନୀତି ତିଆରି କରିବା ଏଠି ଆଲୁମିନିୟମ ଆଉ ଷ୍ଟିଲ୍ ବନୁଛି କିନ୍ତୁ ଏଠି କେବେ ଅଟୋମୋଟିଭ୍ ପାର୍ଟସ୍ ବନିବ ଯଦି ଭାଲ୍ୟୁ ଆଡିସନ୍ ହେବ ଆମ ପିଲାମାନଙ୍କୁ ରୋଜଗାର ମିଳିବ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ତିଆରି ହେବ ସଷ୍ଟେନେବିଲିଟି କଥା ଆଜି ଦୁନିଆ ଦେଖୁଛି ଆମର ଏପଟ ଅଞ୍ଚଳ ଯେତିକି ପାଣି ଆଉ ଜଙ୍ଗଲ ସମ୍ପଦ ଅଛି ଇଏ ଉଦ୍ୟୋଗ ଧନ୍ଦା ପାଇଁ ଏଟା କମ୍ପ୍ଲିମେଣ୍ଟରୀ ହୋଇପାରିବ ଆଜି ଦୁନିଆ ସଷ୍ଟେନେବୁଲ ମଡେଲ ଆଡ଼କୁ ଯାଉଛି ମୁଁ ସବୁ ଦୃଷ୍ଟିରୁ ଆପଣମାନେ ସବୁ ଅନୁଭବୀ ଲୋକ ମୁଁ ସବୁ ଦୃଷ୍ଟିରୁ ଯଦି ସମ୍ବଲପୁରକୁ ମ୍ୟାପିଂ ମୋ ମନରେ ମୁଁ କରୁଛି ପର୍ଯ୍ୟା ଡେବ୍ରିଗଡ଼ ହୀରାକୁଦ ଡ୍ୟାମ ବା ସମଲେଶ୍ୱରୀ ସମ୍ବଲପୁର ସହରର ଯେତେ ମନ୍ଦିର ଆଉ ପାଖ ଭୀମମଣ୍ଡଳୀର ଯେଉଁ ଆର୍କିଓଲୋଜିକାଲ ବ୍ୟାକ୍ଗ୍ରାଉଣ୍ଡ ଅଛି ଇଏ ତ ଅବର୍ଣ୍ଣନୀୟ ଇଜିପ୍ଟକୁ ଦେଖିବା ପାଇଁ ପୃଥିବୀ ଯାଉଛି ପିରାମିଡ୍କୁ ଏ ଭୀମମଣ୍ଡଳୀରେ 10,000 ବର୍ଷ ପୂର୍ବର ଗୁମ୍ଫାରେ ଚିତ୍ରକଳା ଅଛି ଇଏ ଗ୍ଲୋବାଲ ହଟ୍ସ୍ପଟ୍ ହୋଇପାରିବ ସବୁ ମତେ ସମ୍ବଲପୁର ଏଥର ସୌଭାଗ୍ୟ ଦେଲା ଆଉ ଆପଣମାନେ ବି ସୌଭାଗ୍ୟ ଦେଲେ ମୁଁ ଅନ୍ତରେ ପୁଣି ଆଗାମୀ 25 ତାରିଖର ଅଧିକା ଭୋଟ୍ ହେବା ପାଇଁ ଆପଣଙ୍କର ସହଯୋଗ କାମନା କରୁଛି ଏଥିରେ ଆପଣମାନେ ବି ଅପିଲ ବି କରନ୍ତୁ ଆଗାମୀ 2 ଦିନ କାଳ ଏଗୁଡ଼ିକ ଛାପନ୍ତୁ ପ୍ରସଙ୍ଗ ଆମେ ଗୁଡ଼ିଏ ଉଠେଇଲୁ ଏ ପ୍ରସଙ୍ଗଗୁଡ଼ିକ ଆଉ ଥରେ ସମୀକ୍ଷା କରିକି ଆପଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ପୁଣି ଅନୁରୋଧ କରୁଛି ଆଉ ଆମର ଭିଜନ ବି ତା ଭିତରେ ପ୍ରତିଫଳିତ ହେଉ ଆପଣ ଏହାକୁ କହିବେନି ଯେ ଏମାନେ ଏଇଟା ଠିକ୍ ବୋଲି ଏଇଟା ବିଜେପି ତରଫରୁ ଏଇଟା କୁହାଯାଇଛି ଏଇଟା କହିଲେ ଲୋକମାନଙ୍କୁ ବିଚାର କରିବା ପାଇଁ ସୁବିଧା ହେବ ଆଉ ଆମର ପ୍ରତିଦ୍ୱନ୍ଦ୍ୱୀମାନଙ୍କ ପାଖରେ ପ୍ରସଙ୍ଗ କ'ଣ କେବଳ ବ୍ୟକ୍ତିଗତ ଗାଳି ଦେବା ଛାଡ଼ିକି ପ୍ରସଙ୍ଗ ତ କିଛି ନାହିଁ ତା ଛାଡ଼ିକି ମୁଁ ଶେଷ ପ୍ରଶ୍ନ କହୁଛି ଯେ ମୁଖ୍ୟମନ୍ତ୍ରୀ ମହାଶୟ ଆଜିକାଲି ତମେ ଦେଖିଲେ ବହୁତ ଏଇଟା ବ୍ୟକ୍ତିଗତ ବିଷୟ ତ ନୁହେଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମେ ମୁଁ କହିଯାଇଲୁ ସଭାରେ ଆମେ ଏଠି ପ୍ରେସ୍ କନ୍ଫରେନ୍ସ କରିବା ପାଇଁ ହରଜିତ ରେସିଡେନ୍ସିରେ ଆସିଲୁ ମାଇକ୍ଟା ଭଡ଼ାରେ ଆସିଥିବ
କହିବା ଲୋକଟା ତ ଧର୍ମେନ୍ଦ୍ର ପ୍ରଧାନ କିମ୍ବା ପ୍ରମୋଦ ରଥ କିମ୍ବା ମାନସ ବକ୍ସି ହେବେ ନା, କହିବା ଲୋକଟା ତ ଭଡ଼ାରେ ଆସିବନି। ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିବା ପାଇଁ ବି ଆଉଟସୋର୍ସ ବ୍ୟବସ୍ଥା କରିଛନ୍ତି। ଥରେ ଥରେ ମୋ ମନରେ ଆସୁଛି ଗଙ୍ଗାଧର ମେହେର କଣ ଭାବୁଥିବେ, ବସି ପାର୍ଲା ମହାରାଜ କଣ ଭାବୁଥିବେ, ମୟୂରଭଞ୍ଜ ମହାରାଜ କଣ ଭାବୁଥିବେ, ମଧୁବାବୁ ଗୋପବନ୍ଧୁ ବାବୁ ଫକୀରମୋହନ ସେନାପତି ଭାବୁଥିବେ କଣ। ନଅଙ୍କ ଦୁର୍ଭିକ୍ଷ ପରେ ଆମେ ଗୋଟେ ଓଡ଼ିଆ ଆଇଡେଣ୍ଟିଟି ପାଇଁ ଆମେ ଗୋଟେ ଆନ୍ଦୋଳନ କଲୁ, ଗୋଟେ ରାଜ୍ୟ ଗଠନ କଲୁ। ରାଜ୍ୟ ଏବେ 100 ବର୍ଷ ହଉଥିବ, 100 ବର୍ଷ ବେଳକୁ ଏଠିକାର ମୁଖ୍ୟମନ୍ତ୍ରୀ ଯିଏ ଥିବେ, ଯେ 4 ତାରିଖ ପରେ ରହିବେ ନାହିଁ, ମୁଖ୍ୟମନ୍ତ୍ରୀ ଦୁଇ ପଦ ଓଡ଼ିଆ ଲୋକଙ୍କୁ କହିବା ପାଇଁ ଗୋଟେ ଓଡ଼ିଆ ଲୋକ ପାଇଲେନି, ତାକୁ ବି ଜଣେ ଭଡ଼ାରେ ଆଣିକି ଲୋକଠୁ କୁହା କରେଇଲେ। ଏଇଗୁଡ଼ିକ ହିଁ ଏଥର ପ୍ରସଙ୍ଗ। ଆପଣଙ୍କର ପୁଣି ଆଉ ଥରେ ଆପଣଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି ଏ ସହଯୋଗ କରିଥିବାରୁ, ଆଉ ଆପଣମାନଙ୍କୁ ଅନୁରୋଧ କରୁଛି ଏ ସହଯୋଗକୁ ଆହୁରି ଆଗାମୀ ଦିନରେ ଜାରି ରଖିବାର ଆପଣମାନେ ଦାୟିତ୍ୱ ନେବେ। ବହୁତ ଧନ୍ୟବାଦ। କିଛି ଯଦି ଆପଣଙ୍କ ଭିତରେ ମହାନଦୀରେ ଓଡ଼ିଶାର କଣ ବିବାଦ ମତେ କହିଲେ ମୁଁ କହିଦେବି। ସେଇ ଟାଇମ୍ରେ ଓଡ଼ିଶାରେ ମଧ୍ୟ ପାଣି ପହଞ୍ଚୁଥିଲା, ପାଖାପାଖି 8000 ରୁ 10000 କ୍ୟୁସେକ୍ ପାଣି ପହଞ୍ଚି ପାରୁଥିଲା ଅଣମୌସୁମୀ ସମୟରେ। ସେ ସମୟରେ ଆମେ ସାଉଥ ୱେଷ୍ଟ ମନସୁନକୁ ଅପେକ୍ଷା କରିବାକୁ ପଡ଼ୁନଥିଲା, ଓଡ଼ିଶାର ଚାଷୀ ପାଣି ପାଇ ପାରୁଥିଲା। ଯେତେବେଳେ ସାର୍ 516 କୋଟି ବେରେଜ୍ ତିଆରି କଲା ଛତିଶଗଡ଼, ସେ ସମୟରେ କଂଗ୍ରେସକୁ ବିଜେପି କହୁଥିଲା ଯେ ନା କଂଗ୍ରେସ ସରକାର ଏଭଳି କାମ କରୁଛି, ପାଣିକୁ ଅଟକେଇ ରଖାଯାଉଛି। ବର୍ତ୍ତମାନ ତ ସାର୍ ବିଜେପି ସରକାର ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଣି ପାଇପାରୁନୁ। ବର୍ତ୍ତମାନ ପର୍ଯ୍ୟନ୍ତ 1700 କ୍ୟୁସେକ୍ ପାଣି ଓଡ଼ିଶା ପାଉଛି, ତାକୁ ନେଇ ଆପଣଙ୍କର କଣ? ଯଦି ଆପଣମାନେ ଗୁଗଲରେ ଧର୍ମେନ୍ଦ୍ର ପ୍ରଧାନ ମହାନଦୀ ଛତିଶଗଡ଼ ବିବାଦକୁ ଆଜି ବି ଟାଇପ୍ କରିବେ, ମୋର ମତ ବହୁତ ସ୍ୱଷ୍ଟ ହେବ। ଆଜି ମୁଁ ଗୋଟେ କହିବି, ଷ୍ଟେଟମେଣ୍ଟ ଦେବି, କିନ୍ତୁ ମୁଁ ଅତୀତରେ ଯେଉଁ କଣ ଆପଣ ମତ, ଓଡ଼ିଶାର ଏକ ବୁନ୍ଦ ବି ପାଣି ଓଡ଼ିଶାର କୋଉ ବି ଦଳର ସରକାର ଛତିଶଗଡ଼ରେ ଥାଉ, ଭାରତୀୟ ଜନତା ପାର୍ଟିରେ ବି ସରକାର ଥିଲେ, ଓଡ଼ିଶା ଭାଗର ପାଣି ଓଡ଼ିଶାକୁ ମିଳିବାର ଏଇଟା ଆମର ନ୍ୟାର୍ଯ୍ୟ ଦାବି। ୟା ପାଇଁ କୋଉ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ, ଧର୍ମେନ୍ଦ୍ର ପ୍ରଧାନ ଯିବା ପାଇଁ ନା କେବେ ଆଗରୁ ପଚାଇଛି ନା ଏବେ ବି ପଚାଇବ। ବାକି ରହିଲେ ୟାର ଯୋଉ 2ଟି ଭଲ କଥା ଆପଣ କହିଲେ, ମନସୁନ ଆଣ୍ଡ ନନ୍ ମନସୁନ। ମହାନଦୀରେ ପାଣି ଯେତିକି ଅଛି ତାର ସୁପ୍ରବନ୍ଧନ କେମିତି ହେବ, ଛତିଶଗଡ଼ ଏକତରଫା ଭାବେ ଅନେକ ଗୁଡ଼ିଏ ଆଡ଼ିବନ୍ଧ ବନ୍ଧେଇଥିବା କାରଣରୁ ନନ୍ ମନସୁନ ପିରିୟଡ଼ରେ ଓଡ଼ିଶାକୁ ଯେତିକି ପାଣି ଆସିବା କଥା ଆସୁନି, ମନସୁନରେ ଆସୁଛି। ଗତ ମୁଁ ଆପଣଙ୍କୁ କହୁଛି, ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ବିଜେପିକୁ ଗାଳି ଦେବା ପାଇଁ ମୌକା ଢୁଣ୍ଡୁଛନ୍ତି, ବଡ଼ ସାଣି ଶବ୍ଦରେ କୁହା କରିଦେଉଛନ୍ତି, ମୁଁ ସେମାନଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ବିଗତ 6 ବା 5 ବର୍ଷରେ ଓଡ଼ିଶା କ୍ୟାବିନେଟ୍ରେ ଥରେ ବି ଚର୍ଚ୍ଚା ହୋଇଛି କି 2ଟା ପାଣି ପାଇଁ, ମନସୁନ ସେସନ ପାଣି ପାଇଁ, ନନ୍ ମନସୁନ ସେସନ ପାଣି ପାଇଁ? ମନସୁନ ସେସନ ପାଣିକୁ ଓଡ଼ିଶାରେ ମହାନଦୀରେ ଯେତିକି ପାଣି ବହିଯାଉଛି, ସେ ପାଣିକୁ ରଖିବା କେମିତି, ସେଟା ବି ଦାୟିତ୍ୱ ଓଡ଼ିଶା ସରକାରର। ଭାରତୀୟ ଜନତା ପାର୍ଟି ଆସିଲେ ପ୍ରଥମ କାମ କରିବ ମନସୁନର ପାଣିକୁ ଛତିଶଗଡ଼ରେ, ଯେଉଁମାନେ ସମ୍ବଲପୁରର ଏ ଯେଉଁ ଆନିକଟ ଅଛି, ଆନିକଟରେ ଯଦି ଗୋଟେ ରଦା ଇଟା ବି ଅଧିକା ବଢ଼େଇଥିଲେ ଆଉ ଟିକେ ପାଣି ରହିଥାନ୍ତା, ସମ୍ବଲପୁର ସହରର ଆଉ ଟିକେ ସୌନ୍ଦର୍ଯ୍ୟ ବଢ଼ିଥାନ୍ତା। ସେମାନେ ପ୍ରଶ୍ନ ଉଠାଉଛନ୍ତି ଯେ ପାଣିଟା କଣ ରଖିଲନି, କି 24 ବର୍ଷରେ ତୁମେ ରହିଲ କଣ ନା କଣ ନା? ବାକି ନନ୍ ମନସୁନ ସମୟରେ ଛତିଶଗଡ଼ ସଙ୍ଗେ ଯେଉଁ ବିବାଦ, ଏଟା ଓଡ଼ିଶାର ନ୍ୟାର୍ଯ୍ୟ ଅଧିକାର। ଯେଉଁ ଧର୍ମେନ୍ଦ୍ର ପ୍ରଧାନ, ମୁଁ ବଡ଼ାଟିଆ ଲୋକ ନୁହେଁ, ଏ ପ୍ରକାର ବରାଦିଆ ପ୍ରଶ୍ନରେ ଡରିବା ଲୋକ ବି ନୁହେଁ। କୋଟିଆ କିଏ ଯାଇଥିଲା? ଓଡ଼ିଶା ସରକାର ଯାଇଥିଲେ କୋଉଠି? ଆନ୍ଧ୍ର ଏଇଥର ଆଖିରେ ଆଙ୍ଗୁଳି ଗେଞ୍ଜିକି ଭୋଟ କରାଇଛି। ଯାଇଥିଲେ କିଏ? ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲା, ବିଜେପିର ସରକାର ଥିଲା ସେତେବେଳେ, ମୁଁ କେନ୍ଦ୍ର ମନ୍ତ୍ରୀ ଥିଲି, ମୁଁ ରାୟପୁରରେ କଥା କହିକି ଆସିଛି। ଓଡ଼ିଶା ଛତିଶଗଡ଼ ବିଜେପି ସରକାର ଥିଲା, ରମଣ ସିଂ ମୁଖ୍ୟମନ୍ତ୍ରୀ, ଧର୍ମେନ୍ଦ୍ର ପ୍ରଧାନ ନୈତିକତା ଅଛି, ଆଜି ବି କହିବ ବିଷ୍ଣୁଦେବ ସରକାର ପାଖରେ ଯାଇକି ଓଡ଼ିଶାର ଅଧିକାରକୁ ଓଡ଼ିଶା ତ ବଦଳି ଯାଇପାରିବନି ନା, ଆପସରେ ବୁଝାମଣା କରିକି ଆମ ପାଣିକୁ ଆମକୁ ଦେବା ପାଇଁ ପଡ଼ିବ ତାଙ୍କୁ। ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ 5 ଥର ଚିଠି ଲେଖିଥିବି, ଚାଲନ୍ତୁ ଯିବା ଛତିଶଗଡ଼ରେ ସର୍ବଦଳୀୟ ବୈଠକ ନେଇକି। ଆସିଲେ
କୁମ୍ଭୀର କାନ୍ଦଣା କାଣୁଥିବା ମାଙ୍କଡ କଲିଜା ନେଇକି ଚାଲୁଥିବା ଯୋଉମାନଙ୍କ ମନ ଛୋଟ, ମୁଁ ତ ଓଡ଼ିଶା ସରକାରରେ ନାହିଁ, ଓଡ଼ିଶା ସରକାରରେ ଯୋଉମାନେ ଅଛନ୍ତି ତାଙ୍କ ଦାୟିତ୍ୱ ୟାକୁ ନେତୃତ୍ୱ ନେବାର। ମୁଁ ଯଦି ସହଯୋଗ କରିନଥାନ୍ତି ବୋଧେ ମୁହଁ ଲୁଚେଇଥାନ୍ତି, ମୋ କଥା କୁହାଯ ମତେ ଇଏ ଧର୍ମେନ୍ଦ୍ର ପ୍ରଧାନ ବୋଧେ କିମ୍ବା ବିଜେପି ବାଲା ବୋଧେ ମୁହଁ ଲୁଚେଇଲେ। ବିଜେପିର ମତ ବହୁତ ସ୍ୱଷ୍ଟ, ମନସୁନ ସମୟର ପାଣିକୁ ଓଡ଼ିଶା ସରକାର ବାନ୍ଧି ରଖିବାରେ କେବଳ ମହାନଦୀ ନୁହେଁ ସମଗ୍ର ଓଡ଼ିଶାର ନଦୀଗୁଡ଼ିକରେ ପାଣିକୁ ବାନ୍ଧି ରଖିବାରେ ବିଫଳ ହୋଇଛନ୍ତି, ଓଡ଼ିଶାରେ ପାଣିର ଅଭାବ ହେଉଛି। ଦ୍ୱିତୀୟ, ଛତିଶଗଡ଼ ସମ୍ବନ୍ଧରେ ନନ୍ ମନସୁନ ପିରିୟଡ୍ରେ ଓଡ଼ିଶାର ପାଣିକୁ ଛତିଶଗଡ଼ ଯେତିକି ଦେବା କଥା ଦେଉନାହିଁ, ଇଏ ଅନ୍ତଃରାଜ୍ୟ ବିବାଦ ହୋଇକି ଅଛି, ୟାକୁ ଟ୍ରିବ୍ୟୁନାଲରେ ନ୍ୟାୟୋଚିତ ଭାବେ ଲଢ଼େଇ ଓଡ଼ିଶା କରୁ। ମୁଁ ସାଙ୍ଗରେ ରହିବି, ଭାରତୀୟ ଜନତା ପାର୍ଟି ଓଡ଼ିଶା ସାଙ୍ଗରେ ରହିବ, ହେଲା ପ୍ରାୟୋଜିତ ପ୍ରଶ୍ନ ନାହିଁ। ଅନ୍ୟ ପ୍ରଶ୍ନ ଯିବା, ମୁଁ ବହୁତ ସ୍ପଷ୍ଟ ଭାବେ କଥା କହିଲି। ଆଉ କଣ ପ୍ରସଙ୍ଗ ନଥିବ, ଆଉ କଣ କରିବେ, ଅପପ୍ରଚାର କରିବେ, କଣ କରିବେ? ଯୋଉଦିନ ଆଇଏମ୍ ପ୍ରଧାନମନ୍ତ୍ରୀ ଶୁଭ ଦେଲେ ମୁଁ ସାଙ୍ଗରେ ଥିଲି, ଯୋଉଦିନ ଉଦ୍ଘାଟନ କରିବା ସାଙ୍ଗରେ ଥିଲି, ଆଇଏମ୍ ଆସିଲା ମୋଦିଜୀଙ୍କ ସମୟରେ ମୋଦିଙ୍କ ସରକାରରେ ମୁଁ ମନ୍ତ୍ରୀ ଥିଲି। ଯୋଉମାନେ ଇଟା ମାଷ୍ଟର ରଖିପାରୁନାହାନ୍ତି, ଓପନ୍ ୟୁନିଭର୍ସିଟି କରିକି ଶିକ୍ଷକ ରଖିପାରୁନାହାନ୍ତି, ସେମାନେ ଆମକୁ ପ୍ରଶ୍ନ ଉଠେଇବେ ରାଜନୀତିରେ ଆରୋପ ବୋଲେ। ଏଇ ଯୋଉ ପଞ୍ଜାଙ୍ଗ ଏଠି ବସିଛନ୍ତି, ଯାହାର ନୈତିକତା ନାହିଁ, ତଥ୍ୟ ଆଧାରରେ ତର୍କ କର। ମୁଁ ଏବେ କହୁଛି ନା, ମୋ ନାଁରେ ଯଦି ମହାନଦୀ ସମ୍ପର୍କ କହୁଛ, ବିଜେପି ଗୁଗଲରେ ଟାଇପ୍ କର, ଧର୍ମେନ୍ଦ୍ର ପ୍ରଧାନ ଟାଇପ୍ କର, ପ୍ରସଙ୍ଗ ଉଠା, ଉତ୍ତର ମିଳିଯିବ ସାଙ୍ଗରେ। ତେଣୁ ଓଡ଼ିଶା ସ୍ୱାର୍ଥ ନେଇକି ମୁଁ ବୁଝିଛି ସେ ସମସ୍ୟାକୁ, ରାଜନୀତିକୁ। ମୋର ପ୍ରତିବଦ୍ଧତା ଓଡ଼ିଶା ସାଙ୍ଗରେ ଅଛି, ମୋ ପ୍ରତିବଦ୍ଧତା ମୋ ଦଳ ସାଙ୍ଗରେ ଅଛି, କିନ୍ତୁ ମୋ ଦଳ ମୋତେ ଏଇ କଥା କହିନାହିଁ କେବେ ଯେ ଓଡ଼ିଶା ସ୍ୱାର୍ଥକୁ ନେଇକି କୋଡ଼ି ବନ୍ଧା ପକେଇଦେବ। ଯେଉଁମାନେ ପୁରା ବଡ଼ ସୀମାବର୍ତ୍ତୀ ଅଞ୍ଚଳରେ ଡିସ୍ପ୍ୟୁଟ୍, କ'ଣ ମହାନଦୀରେ କେବଳ ଅଛି ଡିସ୍ପ୍ୟୁଟ୍? ଓଡ଼ିଶାର ଥିବା ଛତିଶଗଡ଼ ସାଙ୍ଗେ ଚାରିଟା ନଦୀରେ ଅଛି, ଆନ୍ଧ୍ର ସାଙ୍ଗେ ଦୁଇଟା ନଦୀରେ ଅଛି। ପୋଲାଭରମ ପ୍ରକଳ୍ପ ହୋଇଗଲା, ଓଡ଼ିଶା ସରକାର ପାଟି ଫିଟିଲା ନାହିଁ, ମୁଁ ରାଜ୍ୟସଭାରେ ଉଠାଇଥିଲି ସେତେବେଳେ। ଆମର ଏପର୍ଯ୍ୟନ୍ତ ବିବାଦ ସରିନି ସୁବର୍ଣ୍ଣରେଖାରେ, ଓଡ଼ିଶା ଝାଡ଼ଖଣ୍ଡ ପାଣି ଦେଉନି ଆମକୁ, ଓଡ଼ିଶା ସରକାର କୁମ୍ଭକର୍ଣ୍ଣ ଇନ୍ଦିରା ଭାଙ୍ଗୁନି। ତ ଇଏ ଯେତେବେଳେ ବ୍ୟକ୍ତିତ୍ୱ ବିହୀନ ଓଡ଼ିଶା ସ୍ୱାର୍ଥ ବିରୋଧୀ ସରକାରଟିଏ ବସିବ, ମିଛ ଚାହାରା ଛାଡ଼ିକି ଆଉ କିଛି ନେବାର ନଥିବ। ଆଇଏମ୍ ଯେମିତି ଆପଣ କହିଲେ, ମୁଁ ପୁନର୍ କହିବି, ଆଡୁ ମୋଦି ସରକାର ଆଇଏମ୍ ଦେଲା, ମୁଁ ମୋଦି ସରକାର କ୍ୟାବିନେଟ୍ରେ ଥିଲି, ମୋଦି ଯୋଉଦିନ ଏହାର ଶୁଭ ଦେଲେ ମୁଁ ସେଦିନ ଉତ୍ସବରେ ଥିଲି, ମୋଦି ଯୋଉଦିନ ଏହାର ଉଦ୍ଘାଟନ କଲେ ମୁଁ ତାଙ୍କୁ ଡାକି ଆଣିକି ଉଦ୍ଘାଟନ କରେଇଲି, ଆଉ କ'ଣ ପ୍ରମାଣ ଦରକାର? ଆପଣ ଦେଖୁଥିବେ କିଛି କିଛି ଭଲ କଥା ଆପଣ ଉଠେଇଲେ, ଯେ ପୁରୁଣା କଥା ଆପଣ ମନେ ପକେଇଲେ, ଆପଣ ଦେଖୁଥିବେ କିଛି କିଛି ଜାଗାରେ ଆଜିକାଲି ସିଏନ୍ଜି ଅଟୋ ବୁଲିବା ଆରମ୍ଭ କଲାଣି। ମୁଁ ଏବେ ଅଟୋ ଚାଳକମାନେ ବସିଥିଲି, ଓଡ଼ିଶାର 16 ଜିଲ୍ଲାରେ ଘରେ ଘରେ ପାଇପ୍ରେ ଗ୍ୟାସ୍ ପହଞ୍ଚାଇବାର ଯୋଜନା ମୋଦି ସରକାର କରିଛି। ମୋର ସୌଭାଗ୍ୟ, ମୁଁ ପେଟ୍ରୋଲିୟମ ମନ୍ତ୍ରୀ ଥିଲାବେଳେ ସମ୍ବଲପୁରକୁ ବି ତା ସହିତ ଯୋଡ଼ୁଛି, ଆମର ଟ୍ରଙ୍କ ପାଇପ୍ଲାଇନ୍ କାମ ଉତ୍ତରପ୍ରଦେଶର ଫୁଲପୁରରୁ ଆହ୍ଲାବାଦରୁ ଆରମ୍ଭ ହୋଇକି ଝାଡ଼ଖଣ୍ଡ ଦେଇକି ଓଡ଼ିଶା ଦେଇକି ଏପଟେ ହେଇକି ସମୁଦ୍ରକୂଳ ପର୍ଯ୍ୟନ୍ତ ଗଲା, ସେ ପାଇପ୍ଲାଇନ୍ କାମ ସମ୍ପ୍ଲିଟ୍ ହୋଇଯାଇଛି, ପାଇପ୍ରେ ଗ୍ୟାସ୍ ଚାଲିବା ଆରମ୍ଭ କରିଛି। ସ୍ପଟ ପାଇପ୍ଲାଇନ୍ ଆଣ୍ଡ ଉପ ପାଇପ୍ଲାଇନ୍ ଧୀରେ ଧୀରେ ସେ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ଯିବ। ମୁଁ ଦେଖୁଥିଲି ବୁଲିଲା ବେଳେ ପଚାରିଲେ, ବହୁତ ଜାଗାରେ ପାଇପ୍ ପମ୍ପ ଗୁଡ଼ିକରେ ଗ୍ୟାସ୍ କ୍ୟାସ୍କେଡ୍ ଲାଗିବା ଆରମ୍ଭ କଲାଣି, କିଛି ଜାଗାରେ ଘରେ ପାଇପ୍ଲାଇନ୍ ପଚାରୁଥିଲି କମ୍ପାନୀବାଲାଙ୍କୁ, ପାଇପ୍ ବି ଖୋଳାଖୋଳି ଆରମ୍ଭ ହେଲାଣି। ଆମେ ଆସନ୍ତା ବର୍ଷ ସୁଦ୍ଧା ନିଶ୍ଚିତ ଭାବେ ଆପଣଙ୍କ ଘରେ ଯଦି ଭଲ ଜାଗାରେ ଥିବା, ଭଲ ମାନେ ଏକ୍ସେସିବୁଲ ଥିବ, ଚା ପିଇବା ଯାଇକି ପାଇପ୍ରେ। ମୋଦି ସରକାର ପାଇପ୍ରେ ଗ୍ୟାସ୍ ପହଞ୍ଚାଇ ଦେଇସାରିଛି ସମ୍ବଲପୁରକୁ। ମୁଁ ଏ ଅଞ୍ଚଳର ଦେଖନ୍ତୁ ଅଷ୍ଟମ ଅନୁଚ୍ଛେଦରେ ଭାରତବର୍ଷର ଅନେକ ଗୁଡ଼ିଏ ଭାଷା ଦରଖାସ୍ତ କରି ରଖିଛନ୍ତି, ଅନେକ ଗୁଡ଼ିଏ ଭାଷା, ଗୃହ ବିଭାଗ ତାର ନିଷ୍ପତ୍ତି ନେବ। ମୁଁ ଶିକ୍ଷା ବିଭାଗରେ ଅଛି, ତା ପୂର୍ବରୁ ଶିକ୍ଷାନୀତିରେ କୁହାଯାଇଛି ସବୁ ପଢ଼ାଗୁଡ଼ିକ ସ୍ଥାନୀୟ ଆଉ ମାତୃଭାଷାରେ ହେବ, ସେଇଥିରେ ସେଇ ପୃଷ୍ଠଭୂମିରେ ସମ୍ବଲପୁରୀ ଭାଷାରେ ବର୍ଣ୍ଣବୋଧ ବନୁ ତାର ପ୍ରଚେଷ୍ଟାରେ ମୁଁ ଅଛି। ଯେମିତି କିଛିଦିନ ପୂର୍ବେ ଓଡ଼ିଶାର ଟ୍ରାଇବାଲ ଭାଷାରେ ଆମେ
ବର୍ଣ୍ଣବୋଧ ବନେଇଥିଲୁ, ସମ୍ବଲପୁରୀ ଭାଷାରେ ବି ଶିକ୍ଷା ବିଭାଗ ବର୍ଣ୍ଣବୋଧ ବନେଇବ। ବାକି ରହିଲା ମୁଁ ଏ ଅଞ୍ଚଳ ଜନପ୍ରତିନିଧି ଯେତେବେଳେ ଆଜି ତ ଅପିଲ ଦରଖାସ୍ତରେ ଅଛି, ଆଶୀର୍ବାଦ ଭିକ୍ଷାରେ ଅଛି, ମୁଁ ଯେତେବେଳେ ଏ ଅଞ୍ଚଳର ପ୍ରତିନିଧି ହେଇବି ଏପର୍ଯ୍ୟନ୍ତ ହେଇବି ନାହିଁ, ମୁଁ ମୋର ପୂର୍ବବର୍ତ୍ତୀ ଦାୟିତ୍ୱରେ ମୋର ସ୍ୱଷ୍ଟ ମତ ଓଡ଼ିଶାର ସମ୍ବଲପୁରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ଅଣାଯାଉ। ମୁଁ ଏହା ପାଇଁ ଭାରତ ସରକାରକୁ ମନ୍ତ୍ରୀ ଭାବେ ବି ଅନୁରୋଧ କରିଛି, ମୁଁ ଦାୟିତ୍ୱ ବି ରଖିବି ରହେ ମୋର, ଯେତେବେଳେ ସର୍ବଭାରତୀୟ ସ୍ତରରେ ଅନ୍ୟ ଭାଷା ଗୁଡ଼ିକ ହେବ ସମ୍ବଲପୁରୀ ଭାଷାକୁ ତାଳିରେ ଭର୍ତ୍ତି କରିବା। ପାର୍ଲାମେଣ୍ଟ ଉପସ୍ଥାପନ କରିଥିଲେ ଭାଷା ପ୍ରସଙ୍ଗ, ତାପରେ ଗୋଟେ କମିଟି ଗଠନ କରିଥିଲା କେନ୍ଦ୍ର ସରକାର, ସେଟା ହେଉଛି ସୀତାକାନ୍ତ ମହାପାତ୍ର କମିଟି। ସେମାନେ 10 ବର୍ଷ 15 ବର୍ଷ ସମୀକ୍ଷା କଲା ପରେ 2004 ଗୋଟେ ରିପୋର୍ଟ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ ଯେ ସମ୍ବଲପୁରୀ ଭାଷା, ସମ୍ବଲପୁରୀ କୋଶଳୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ଇନକ୍ଲୁଡ କରାଯାଉ, ତାପରେ ସରକାର ଯେହେତୁ ସୀତାକାନ୍ତ ମହାପାତ୍ର କମିଟି, ତାପରେ ଆଉ ଗୋଟେ କମିଟି ରାଜେନ୍ଦ୍ର ପଣ୍ଡା କମିଟି, ସେମାନେ ଅନୁରୋଧ କରିସାରିଛନ୍ତି କେନ୍ଦ୍ରକୁ, ରେକମେଣ୍ଡ କରିସାରିଛନ୍ତି ଯେ ସମ୍ବଲପୁରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରାଯାଉ, ତାପରେ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ହେଲା ସ୍ଥାନିତ। ମୁଁ ଆପଣଙ୍କୁ କହିଲି ଏଟା ଗୃହ ବିଭାଗର ବିଷୟ, ଅନେକ ମୁଁ ବସିଛି ନା ପାର୍ଲାମେଣ୍ଟରେ, କ୍ୟାବିନେଟରେ ମଧ୍ୟ ବସିଛି ନା, ଅନେକ ଭାଷାର ଆକାଂକ୍ଷା ଅପେକ୍ଷା ଅଛି ଯେ ଆମଟାକୁ ଅଷ୍ଟମ ଅନୁଚ୍ଛେଦରେ ଅଣାଯାଉ, ମୁଁ ତାକୁ ମୋ ଭାଷାରେ ତ ମୁଁ ମୋର ନାମ ଲଗେଇବି, ମୋ ଦାୟିତ୍ୱ ମୋ ଭାଷା ସେଥିରେ ହିଁ ଯିବ, ଯେତେବେଳେ ଅନ୍ୟ ଗୁଡ଼ା ହବ ମୋ ଗୁଡ଼ା ବି ଯିବ, ଏଟା ସିମ୍ପଲ କଥା, ଗୋଟିଏ ଭାଷା ତ ହବନି, ଯେତେବେଳେ ସର୍ବଭାରତୀୟ ସ୍ତରରେ ଅନେକ ଗୁଡ଼ିଏ ଭାଷା ହବ ଏକାଠି, ସେଥିରେ ଆମ ଭାଷାଟା ବି ଯିବ। ତା ପୂର୍ବରୁ ମୁଁ ଗୋଟିଏ କଥା କହୁଛି, କେତେବେଳେ ଗୁଡ଼ାଏ ମୁଁ ତାକୁ ଗୁଡ଼ାଏ ଶୁଣୁଛି, ଗୋଟେ ରଙ୍ଗବତୀ ଗୀତରେ ଗାଇବା ଲୋକକୁ ପଦ୍ମ ପୁରସ୍କାର, ମହିଳା ଗାଇବା ଲୋକକୁ ପୁରସ୍କାର, ଲେଖିବା ଲୋକକୁ ପୁରସ୍କାର, ଏଇଟା ସମ୍ବଲପୁରୀ ଭାଷା ସାହିତ୍ୟ ପ୍ରତି ସମ୍ମାନ ନା ଅସମ୍ମାନ? ହଳଧର ନାୟକଙ୍କୁ ସମ୍ମାନିତ କରିବା ସମ୍ମାନ ନା ଅସମ୍ମାନ? ବିନୋଦ ପଶାୟନଙ୍କୁ ସମ୍ମାନ କରିବା ସମ୍ମାନ ନା ଅସମ୍ମାନ? ସମ୍ବଲପୁରୀ ଭାଷାର ଭାରତ ସରକାର ଚଲେଇବା ଲୋକ ତ ସମ୍ବଲପୁରୀ ଲୋକ, କାହିଁ ଚିନ୍ତା କରୁଛନ୍ତି ଆପଣ?